ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ ଯେଉଁମାନେ ନଲେଜରେ ଅଛନ୍ତି, ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲ୍ଭମେଣ୍ଟ ଆସୁଥିଲା, ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧାରା ହେଇକି ଫରୱାର୍ଡ଼ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲ୍ରେ ପଠାଇ ଦେଇଛି। ବେସିକାଲି ସେମାନଙ୍କର ରୋଲ୍ ମେଜର୍ ଅଛି କି ସେମାନେ ତାଙ୍କର ସଙ୍ଗେ ଫୋନ୍ରେ କଥାବାର୍ତ୍ତା ହେବେ ୟା ଜେଲ୍ରେ ଯାଇକି ତାଙ୍କୁ ଦେଖା କରିବେ। ଯେଉଁ ଇନଷ୍ଟ୍ରକ୍ସନ୍ ସେ ଦେବ, ସେ ଆସିକି ତାଙ୍କର ଯେଉଁ ଏଠି ପିଲାମାନେ ଅଛନ୍ତି ଭିତରେ ୟା ବାହାରେ ଯେଉଁ ଆସିବା ଯିବା କରୁଛନ୍ତି, ତାଙ୍କୁ ସେ ଫଲ ଇନଷ୍ଟ୍ରକ୍ସନ୍କୁ ତାଙ୍କ ଥ୍ରୁରେ କାମ ନେବ। ସେମ୍ ଦୁଇଟା କେସ୍ରେ ୟାଙ୍କ ବି ଇନଭଲ୍ଭମେଣ୍ଟ ଆସିଛି, ସେଇପାଇଁ ତାଙ୍କ ଉପରେ ଆକ୍ସନ୍। ତାଙ୍କର ଭାଇ ଗୋଟେ ଅଛି, ଦୁଇଟା ଭାଇ ଅଛନ୍ତି, ସେମାନଙ୍କ ମେଜର୍ ରୋଲ୍, ସେମାନେ ଏ ଦୁଇଟା ଝିଅ ତାଙ୍କ ବାପାଙ୍କ ଯେଉଁମାନେ ଏଠି ବି ଧମକ ଦେଇଥିଲେ କି ତାଙ୍କ ଫ୍ୟାମିଲିକୁ ନେଇଯାଇକି ଟଙ୍କା ଦେଇଦେବ, ଯେଉଁ ଧମକ ଦେଉଛନ୍ତି ବିଭିନ୍ନ ଜାଗାରେ କି ତାଙ୍କ ବାପା ଓ ଭାଇକୁ ଟଙ୍କା ଦେଇଦେବ, ସେଇ ହିସାବରେ ତାଙ୍କ ବି ରୋଲ୍ ସବୁ ଜାଗା ଆସୁଛି। ସେ ଜେଲ୍ ଭିତରେ ଅଛି, ଲାଷ୍ଟ ଦେଢ଼ ବରଷ ଦୁଇ ବରଷ ହେଇଗଲା ରେଗୁଲାର ଜେଲ୍ ଭିତରେ ଅଛି, ବାହାରି ନାହିଁ। ସେ ଜେଲ୍ ଭିତରେ ରହିକି ସେ ଚେଷ୍ଟା କରୁଛି କି ତାଙ୍କର ଅର୍ଗାନାଇଜେସନ୍ ମଜବୁତ ହେଉ, ତାଙ୍କର ପିଲାମାନେ ରହନ୍ତୁ, କିନ୍ତୁ ଆମର ସବୁଥିରେ ଆମର ରୋଲ୍ ରହୁଛି କି ଆମେ ତାଙ୍କୁ କେମିତି କ୍ରାଇମ୍ କରିବା ପାଇଁ ଆଲାଉ କରିବୁ ନାହିଁ, ୟା କ୍ରାଇମ୍ରେ ଯଦି କରିବେ ତାଙ୍କୁ ତ ତାଙ୍କୁ ଧରିକି ତାଙ୍କର ଉପରେ ଆକ୍ସନ୍ କରାଯିବ। ଆଉ ଏବେ ପର୍ଯ୍ୟନ୍ତ ଆମେ ସଫଳ ହେଇଛୁ। ଜେଲ୍ର ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ କି ସେଠିରୁ ଫୋନ୍ରେ ବିଭିନ୍ନ ଲୋକ କ୍ରାଇମ୍ କରିବାର ଆଉ କ୍ରାଇମ୍ ଅର୍ଗାନାଇଜ୍ କରିବାର ଚେଷ୍ଟା କରୁଛନ୍ତି, ସେ ପାଇଁ ଆମେ ଜେଲ୍ ଅଥରିଟିକୁ ସବୁଥିରେ ରିକ୍ୱେଷ୍ଟ କରୁଛୁ କି ସେମାନେ ପ୍ରପର୍ ଚେକ୍ କରନ୍ତୁ। ଯଦି ଗୋଟେ କ୍ରିମିନାଲ୍ ଜେଲ୍ ଭିତରେ ରହିକି ଭିଡ଼ିଓ କଲ୍ କରିପାରୁଛି ଗୋଟେ ଲୋକକୁ, ତ ଜେଲ୍ ଭିତରେ ପ୍ରୋବ୍ଲେମ୍ ଅଛି। ବିଶେଷ କରିକି ଆପଣ ଯଦି ଦେଖିବେ ସକିଲ୍ ରିଲେଟେଡ଼୍ ମ୍ୟାଟର୍ରେ, ତ ଆରମ୍ଭରେ ଯେଉଁ ତାଙ୍କ ପିଲାମାନେ ତାଙ୍କ ପାଖରେ ଯାଉଥିଲେ ଦେଖା କରିବା ପାଇଁ ୟା ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇକି ଇନଷ୍ଟ୍ରକ୍ସନ୍ ଉପରେ କାମ କରିବାର ଚେଷ୍ଟା କରୁଥିଲେ, ସେମାନେ ସବୁକୁ ଆମେ ଧରିକି ଭିତରେ କରିଦେଲୁ। ତାପରେ ସେ ଝିଅମାନଙ୍କୁ ୟୁଜ୍ କରିବା ଆରମ୍ଭ କଲା, ଲାଷ୍ଟ ଚାରି ପାଞ୍ଚ ମାସରୁ ଆମେ ଏମାନେ ଉପରେ ୱାଚ୍ ରଖିଥିଲୁ, ଚାରି ପାଞ୍ଚ ମାସରୁ ତାଙ୍କ ଇନଭଲ୍ଭମେଣ୍ଟ ଆମେ ପାଉଥିଲୁ। ଝିଅମାନଙ୍କୁ ୟୁଜ୍ କରିବା ଆରମ୍ଭ କଲା ପରେ ତାଙ୍କୁ ଆମେ ଏବେ ଧରିକି ଫରୱାର୍ଡ଼ କରିଛୁ। ଆଉ କିଛି ଲୋକ ଅଛନ୍ତି ଯେଉଁ ଏ କେସ୍ରେ ବି ଇନଭଲ୍ଭ ଅଛନ୍ତି, ସେମାନେ ଏବେ ଫରାର ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି।